ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା କିଛି ପ୍ରଶ୍ନ ଏବଂ ତା'ର ଉତ୍ତର। ଆପଣମାନଙ୍କୁ ଅନୁରୋଧ, ଭିଡ଼ିଓଟାକୁ ସମ୍ପୂର୍ଣ୍ଣ ଦେଖିବେ। ନିହାତି ଗୋଟେ ଗୋଟେ ଭିଡ଼ିଓକୁ ଲାଇକ୍ କରିବେ, କାହିଁକିନା ଏଇଭଳି ହେଲ୍ପଫୁଲ୍ କଣ୍ଟେଣ୍ଟ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଜିର ପ୍ରଥମ ପ୍ରଶ୍ନ, କେଉଁ ପ୍ରାଣୀ ସର୍ବଦା କାନ୍ଦୁଥାଏ? ଅପସନ୍ ଏ ହାତୀ, ଅପସନ୍ ବି ଓଟ, ଅପସନ୍ ସି କୁମ୍ଭୀର, ଅପସନ୍ ଡି ଗାଈ। ଅପସନ୍ ସି କୁମ୍ଭୀର। ପରବର୍ତ୍ତୀ ପ୍ରଶ୍ନ, ତିମି କେତେ ଦିନରେ ଗର୍ଭଧାରଣ କରିଥାଏ? ଅପସନ୍ ଏ 330 ଦିନ, ଅପସନ୍ ବି 260 ଦିନ, ଅପସନ୍ ସି 280 ଦିନ, ଅପସନ୍ ଡି 320 ଦିନ। ଅପସନ୍ ଏ 330 ଦିନ। ପରବର୍ତ୍ତୀ ପ୍ରଶ୍ନ, ଡେଣା ନଥିବା ପକ୍ଷୀର ନାମ କ'ଣ? ଅପସନ୍ ଏ ଓଟ ପକ୍ଷୀ, ଅପସନ୍ ବି ଏମୁ, ଅପସନ୍ ସି କିକୁ, ଅପସନ୍ ଡି ମୟୂର। ଅପସନ୍ ସି କିକୁ। ଭାରତୀୟ ସାପମାନଙ୍କ ମଧ୍ୟରେ ସବୁଠାରୁ ବଡ଼ କିଏ? ଅପସନ୍ ଏ ନାଗ, ଅପସନ୍ ବି ଢେମଣା, ଅପସନ୍ ସି ରଣା, ଅପସନ୍ ଡି ଅଜଗର। ଅପସନ୍ ଡି ଅଜଗର। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀର ଦାନ୍ତ ନଥାଏ? ଅପସନ୍ ଏ ଶାଗୁଣା, ଅପସନ୍ ବି ବାଦୁଡ଼ି, ଅପସନ୍ ସି ଚିଲ, ଅପସନ୍ ଡି କୋଇଲି। ଅପସନ୍ ବି ବାଦୁଡ଼ି। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ଦ୍ରୁତ ଦୌଡ଼ିପାରେ? ଅପସନ୍ ଏ ଏମୁ, ଅପସନ୍ ବି ବଣି, ଅପସନ୍ ସି ଓଟ ପକ୍ଷୀ, ଅପସନ୍ ଡି ଚିଲ। ଅପସନ୍ ସି ଓଟ ପକ୍ଷୀ। କେଉଁ ପକ୍ଷୀର ଦୃଷ୍ଟିଶକ୍ତି ଖୁବ୍ ପ୍ରଖର? ଅପସନ୍ ଏ ପାରା, ଅପସନ୍ ବି ଶାଗୁଣା, ଅପସନ୍ ସି ବଗ, ଅପସନ୍ ଡି ମୟୂର। ଅପସନ୍ ଏ ପାରା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ରାତିରେ ଭଲ ଦେଖିପାରେ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ପେଚା, ଅପସନ୍ ସି ଶୁଆ, ଅପସନ୍ ଡି କୁଆ। ଅପସନ୍ ବି ପେଚା। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ କଥା କହିପାରେ? ଅପସନ୍ ଏ ପାରା, ଅପସନ୍ ବି କୁକୁଡ଼ା, ଅପସନ୍ ସି ବଣି, ଅପସନ୍ ଡି ସାରିଶୁଆ। ଅପସନ୍ ଡି ସାରିଶୁଆ। ପରବର୍ତ୍ତୀ ପ୍ରଶ୍ନ, କେଉଁ ପକ୍ଷୀ ତଳ ମୁହାଁ କରି ବସା ତିଆରି କରେ? ଅପସନ୍ ଏ ଶୁଆ, ଅପସନ୍ ବି ବଣି, ଅପସନ୍ ସି ବାୟା ଚଢ଼େଇ, ଅପସନ୍ ଡି ଚିଲ। ଅପସନ୍ ସି ବାୟା ଚଢ଼େଇ।